ବିଧାନସଭାରେ ସରପଞ୍ଚଙ୍କ ବିରୋଧରେ ମନ୍ତବ୍ୟ ଦେଇ ହରଡ଼ଘଣାରେ ଗଞ୍ଜାମ ଜିଲ୍ଲା ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ବିଧାୟକଙ୍କୁ ପଦରୁ ବରଖାସ୍ତ ଓ ସରପଞ୍ଚମାନଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ସରପଞ୍ଚ ସଂଘ। ତେବେ ଆଜି ଆସିକା ଏନ୍ଏସି ସ୍ଥିତ ନୂଆ ବସ୍ଷ୍ଟାଣ୍ଡଠାରୁ ସରପଞ୍ଚ ସଂଘର ବହୁ ସଦସ୍ୟ ଆସିକା ବିଧାୟକ ଡାଉନ୍ ଡାଉନ୍ ସରପଞ୍ଚ ଏକତା ଜିନ୍ଦାବାଦ ନାରା ଦେଇ ହାତରେ ପ୍ଲାକାର୍ଡ଼ ଧରି ପଦଯାତ୍ରାରେ ବାହାରିଥିଲେ। ଏହି ପଦଯାତ୍ରା ବିନାୟକ ବଜାର କୋର୍ଟ ରୋଡ୍ ସୁନାମ୍ବସାହି ତାଲୁକା ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଗତ ବିଧାନସଭା ଅଧିବେଶନ ବେଳେ ରାଜ୍ୟର ସମସ୍ତ ପଞ୍ଚାୟତ ସମେତ ଆସିକା ନିର୍ବାଚନ ମଣ୍ଡଳୀରେ ସରପଞ୍ଚମାନେ ପଞ୍ଚାୟତରେ ବ୍ୟାପକ ଘୋଟାଲା କରି ସରକାରୀ ଟଙ୍କା ଆତ୍ମସାତ କରିଥିବାରୁ ଏହା ବିରୋଧରେ ତଦନ୍ତ କରିବାକୁ ଦାବି କରିଥିଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ। ତେବେ ଏହି ମନ୍ତବ୍ୟକୁ ନେଇ ସରପଞ୍ଚ ସଂଘ ବିଧାୟକଙ୍କୁ ବିରୋଧ କରୁଛି। ତେବେ ଆଜି ସରପଞ୍ଚ ସଂଘ ପକ୍ଷରୁ ଆୟୋଜିତ ପଦଯାତ୍ରା ଓ ପ୍ରତିବାଦ ଅବସରରେ ଆସିକା ବ୍ଲକ ସରପଞ୍ଚ ସଂଘ ସଭାପତି ଭବାନୀ ଶଙ୍କର ମଲ୍ଲିକଙ୍କ ସମେତ ବ୍ଲକ ଓ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।